ନାଇଁ, ଏୟାରପୋର୍ଟଟା ଗୋଟେ ଏଟା ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଏୟାରପୋର୍ଟ। ପୁଣି ବିଜୁ ପଟ୍ଟନାୟକ ନିଜେ ଗୋଟେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ପାଇଲଟ ଥିଲେ ଏବଂ ଗୋଟେ ସମୟରେ ସେ ଇଣ୍ଡୋନେସିଆ ମୁକ୍ତିଯୁଦ୍ଧରେ ସେ ସର୍ବୋଚ୍ଚ ସମ୍ମାନ ସେ ଦେଶରୁ ପାଇଥିଲେ। ଓଡ଼ିଶାର ପ୍ରଥମ ବ୍ୟକ୍ତି ସେ, ଯିଏକି ଅନ୍ୟ ଦେଶର ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ର ଉପାଧି ସେ ପାଇଥିଲେ। ତେଣୁ ଏଇଭଳି ଜଣେ ବ୍ୟକ୍ତିଙ୍କ ନାଁରେ ଏୟାରପୋର୍ଟ, ପୁଣି ଭୁବନେଶ୍ୱର ଏୟାରପୋର୍ଟ, ତାର ସ୍ୱତନ୍ତ୍ରତା ଅଛି, ତାର ସ୍ୱତନ୍ତ୍ର ବୈଶିଷ୍ଟ୍ୟ ଅଛି। ଆଉ ସେଠି ପାଖରେ କଳିଙ୍ଗ ଯୁଦ୍ଧ ହେଇଛି। ଏସବୁ କଥା ବିଶ୍ୱବିଖ୍ୟାତ ଅଞ୍ଚଳ ଭୁବନେଶ୍ୱରର କଳିଙ୍ଗ ଯୁଦ୍ଧ ଏବଂ ତାର ଏୟାରପୋର୍ଟର ସମ୍ପର୍କ ବିଜୁବାବୁଙ୍କର, ଏଇସବୁ ଦୃଷ୍ଟିକୋଣରୁ ମୋ ବିଚାରରେ ଓଡ଼ିଶାର ସ୍ୱାର୍ଥ ପାଇଁ ଏହା ଜାତୀୟକରଣ ହିସାବରେ, ଯେଉଁ ନ୍ୟାସନାଲାଇଜ୍ ହିସାବରେ ଅଛି, ଓଡ଼ିଶା ସରକାରଙ୍କ ଅଧୀନରେ ତ ନୁହେଁ, ଭାରତ ସରକାରଙ୍କ ଅଧୀନରେ ଅଛି। ତେଣୁ ଏଇଟା ସେଇଭଳି ତାର ମାନ୍ୟତା ରହୁ ଆଉ କି ଆକୁ ଆହୁରି ଅଧିକ ଉନ୍ନତ କରିବାର ବ୍ୟବସ୍ଥା କରାଯାଉ ଏବଂ ଏହାକୁ ଘରୋଇକରଣ ସାରା ଓଡ଼ିଶାର ଜନସାଧାରଣ ଦଳମତ ନିର୍ବିଶେଷରେ ନା ପସନ୍ଦ କରିବେ, କରୁଛନ୍ତି, କରି ରହିବେ ମଧ୍ୟ। ଏ ବିଷୟ ନାଇଁ, ସିଏ ତ ଘରୋଇକରଣ କରିବାର ଯୋଜନା ସରକାରଙ୍କର ବିଭିନ୍ନ କ୍ଷେତ୍ରରେ ଥିବା ଜଣାପଡ଼ୁଛି। କାରଣ ଇଣ୍ଡିଆନ୍ ଏୟାରଲାଇନ୍ସକୁ ମଧ୍ୟ ଘରୋଇକରଣ କରିଦିଆହେଇଛି। ତ ଏଇଟା ସେମାନଙ୍କର ଯାହା ପଲିସି, ନୀତି ନିର୍ଦ୍ଧାରଣ କରୁଛନ୍ତି, ଏଭଳି କରିଛନ୍ତି। କିନ୍ତୁ ଏୟାରପୋର୍ଟଟା, ଭୁବନେଶ୍ୱର ଏୟାରପୋର୍ଟର ଯେଉଁ ସ୍ୱତନ୍ତ୍ରତା ରହିଛି, ଏହାକୁ ଘରୋଇକରଣକୁ କେବେ ବରଦାସ୍ତ କରାଯିବନି। କେହି ବି ଏହାକୁ ଗ୍ରହଣ କରିବେ ନାହିଁ।